हेलो एवरीवन ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ। ମୁଁ ଗୁଡୁ। ମୁଁ ଆଶା କରୁଛି ଆପଣମାନେ ସବୁ ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସେମିତି ଭଲରେ ଆଉ ଖୁସିରେ ଥାନ୍ତୁ। ତ ଏଇ ଭିଡ଼ିଓଟା ମୁଁ ବହୁତ ଲେଟ୍ରେ ଆଣିକି ଆଇଛି। ଏଇ ଭିଡ଼ିଓଟା ହ୍ୱାଟ୍ସଆପ୍ର ଫଟୋ ଏଡ଼ିଟିଂ ଓ ପ୍ରୋଫାଇଲ୍ର 3D ଏଡ଼ିଟିଂ ଉପରେ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ କିଭଳି ଲାଗୁଛି କମେଣ୍ଟ କରିବେ ଆଉ ଭଲ ଲାଗୁଥିଲେ ଲାଇକ୍ଟେ କରିବେ। ତ ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିନେବେ। ତ ଏବେ ବହୁତ ଟ୍ରେଣ୍ଡିଂ ହିଁ ଚାଲିଛି ହ୍ୱାଟ୍ସଆପ୍ର 3D ପ୍ରୋଫାଇଲ୍। ତ ସେଇଟା ମୁଁ ଭାବିଲି ଆଣିବି। ତ ଓଡ଼ିଆରେ କେହି ବନେଇନଥିଲେ ତ ମୁଁ ସେଥିପାଇଁ ଓଡ଼ିଆରେ ବି ବନାଉଛି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି କିଭଳି ଲାଗୁଛି କମେଣ୍ଟ Let's କରିବେ। go. ତ ପ୍ରଥମେ ଗୁଗଲ୍ ପିକ୍ସେଲ୍ ଓପନ୍ କରିବି। ତ ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ ମାରିବେ ଭିଜି ରିମୁଭ୍। ତ ଭିଜି ରିମୁଭ୍ ଏଠି ଆସିଲା ପରେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିକି ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଅପଲୋଡ଼ ଇମେଜରେ କ୍ଲିକ୍ କରିବେ। ଦେନ୍ ଇମେଜଟା ଯେଉଁଠି ଥିବ ସେଠି ଆଡ଼୍ କରିନେବେ। ତ ଇମେଜଟା ମୋର ଯେଉଁଠି ଅଛି ମୁଁ ସେଠି ଦେଖିନେବି। ମୋର ଡାଉନଲୋଡ଼୍ସ ଥିଲା ତ ମୁଁ ଡାଉନଲୋଡ଼୍ସରୁ ଇମେଜ୍ କରିନେଲି। ଦେନ୍ ଏଠି କିଛି ସମୟ ଲାଗିବ। ତ ଏଠି ହେଇସାରିଲା ପରେ ଡାଉନଲୋଡ଼ ଇମେଜରେ କ୍ଲିକ୍ କରିବେ। ଦେନ୍ ଇମେଜ୍ ହେଇସାରିଲା ପରେ ବ୍ୟାକ୍ କ୍ଲିୟର୍ କରିନେଇକି ତ ଏଠି ନେକ୍ସଟ ପିକ୍ସେଲ୍ ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଏଠି ଫାଷ୍ଟ ଡିଫଲ୍ଟରେ ଥିବ ସେଟାକୁ କ୍ଲିୟର୍ କରିନେବେ। ଦେନ୍ କଲର୍ ଫ୍ରେମ୍ କିଛି ଚେଞ୍ଜ କରିବାର ନାହିଁ, ଖାଲି କଲର୍ ହିଁ ଫ୍ରେମ୍ର ଚେଞ୍ଜ କରିନେବେ। ତ ହ୍ୱାଇଟ୍ କଲର୍ ରଖିବେ। ହ୍ୱାଟ୍ସଆପ୍ର ବ୍ୟାକ୍ଗ୍ରାଉଣ୍ଡ କଲର୍ଟା ହ୍ୱାଇଟ୍ ଅଛି ତ ହ୍ୱାଇଟ୍ ରଖିବେ। ଦେନ୍ ଯେଉଁମାନଙ୍କର ଜିବି ହ୍ୱାଟ୍ସଆପ୍ ସେମାନେ ଯେଉଁ କଲର୍ ରଖିପାରିବେ। ଦେନ୍ ମୁଁ ଏଠି ହ୍ୱାଇଟ୍ କଲର୍ ରଖିଦେଲି। ଦେନ୍ ଗୋଟେ ସାପ୍ ଆଡ଼୍ କରିନେଲି। ତ ମୁଁ ରେଡ଼୍ କଲର୍ ସାପ୍ ଆଡ଼୍ କରୁଛି। ତ ମୁଁ ଏଠି ରେଡ଼୍ କଲର୍ ସାପ୍ ଆଡ଼୍ କରିସାରିଲା ପରେ ତ ମୁଁ ତାର ପୋଜିସନ୍ ସିଲେକ୍ଟ କରୁଛି ମିଡ଼ିଲ୍ ପୋଜିସନ୍ ଆଡ଼୍ କରିସାରିଲା ପରେ ମୁଁ ଏଠି ଫଟୋଟା ଯେଉଁଟା ଭିଜି ରିମୁଭ୍ରୁ ଡାଉନଲୋଡ଼ କରିଥିଲି ତ ସେ ଫଟୋଟା ଏଠି ସର୍କଲ୍ କରିଦେଲି। ତ ସାଇଡ଼୍ରେ ସର୍କଲ୍ ଦେଇଥିବ ତ ସେଠି କ୍ଲିକ୍ କରିକି ସର୍କଲ୍ରେ ସାଇଜ୍ ରଖିନେବେ ଆରାମସେ। ତ ମୁଁ ଏଠି ମଝି ସାଇଜ୍ ନେଇ ଆସିକି ଆରାମସେ ରଖିନେଉଛି। ତ ମୁଁ ରଖି ସାରିଲା ପରେ ଏଠି ତାର ଭଲସେ ରଖୁଛନ୍ତି 3D ଦେଖାହେଲା ବେଳେ ତ ସାଇଜ୍ଟା ଟିକେ କିଛି ବଡ଼ କରିବେ। ତ ହେଡ଼୍ଟା ଆଉ ହ୍ୟାଣ୍ଡଟା ଟିକେ ବାହାରକୁ ଯେମିତି ରଖିବ 3D ଭଳିଆ ଲାଗିବ ତ ସେଇଭଳି କିଛି ରଖିବେ। ତ ମୁଁ ଏଠି ସାଇଜ୍ ଭଲସେ ରଖି ନେଉଛି। ତ ଏଠି ମୁଁ ତେଣୁ ଭଲସେ ରଖି ନେଉଛି। ତ ଯେଉଁଟା ବି ଭଲ ଲାଗିବ ଆପଣ ତ ସେଇଟା ରଖିଦେବେ। ଆଉ ଯେଉଁଟା ବାହାରକୁ ଆସୁଥିବ ସେଇଟା ଇରେଜ୍ କରିନେବେ। ତ ମୁଁ ଏଠି ଫାଷ୍ଟ ଆଡ଼ଜଷ୍ଟ କରିନେଉଛି। ଦେନ୍ ପଛରେ ଇରେଜ୍ କରିନେବି। ତ ଆଉ ଯେଉଁଗୁରା ରହିଲା ମୁଁ ଏଠି ଇରେଜ୍ କରିନେଉଛି। ତ ଏଠି ଜୁମ୍ରେ କ୍ଲିକ୍ କରିନେବେ। ଇରେଜ୍ରେ କ୍ଲିକ୍ କରିସାରିଲା ପରେ ଏଠି ଜୁମ୍ରେ କ୍ଲିକ୍ କରିସାରିଲା ପରେ ଏଠି ସେପଟର ଟିକେ ବନ୍ଦ ସେପ୍ର ରଖିବେ। ଦେନ୍ ସାଇଜ୍ର କିଛି ଯେମିତି ରଖିକି ଆରାମସେ ଯେଉଁଟା ଏକ୍ସଟ୍ରା ବାହାରକୁ ଆସୁଥିବ ତ ସେଇଟା ଇରେଜ୍ କରିନେବେ। ତ ମୁଁ ଏଠି ଇରେଜ୍ କରିନେଲି ଦେଖିଦେଇକି ଭଲ ଭାବରେ। ତ ଏଠି ମୁଁ ବେଶୀ ଭଲସେ ଇରେଜ୍ କରିନେଉଛି ସାଇଜ୍ ଛୋଟ କରିକି। ତ ଆରାମସେ କରିକି ଟେନସନ୍ ନେବେନି, ଭଲ ଦିଶିଲା ଭଳି କରିବେ। ତ ମୁଁ ଏଠି ଯେଉଁଗୁରା ମୋର ଅଡ଼୍ ହେଉଛି ତ ମୁଁ ସେଗୁରାକୁ ଇରେଜ୍ କରିନେବି। ତ ଏଇଭଳି କିଛି ମୁଁ ରଖିବି। ତ ମୁଁ ଏମିତି କିଛି ରଖିବି। ତ ମୁଁ ଭଲସେ ଇରେଜ୍ କରିସାରିଲା ପରେ ଏମିତି ରଖିସାରିଲା ପରେ ଏଠି ବ୍ୟାକ୍ କରିନେବେ। ଦେନ୍ ଏଠି ବ୍ୟାକ୍ କରିସାରିଲା ପରେ ଏଠି ଅଲ୍ଟ୍ରାରେ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିନେବେ। ଦେନ୍ ବ୍ୟାକ୍ କରିନେବେ। ଦେନ୍ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ତ ମୁଁ ଏଠି ହ୍ୱାଟ୍ସଆପ୍ ଓପନ୍ କଲି। ତ ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ସାଇଡ଼୍ରେ 3 ଡଟ୍ରେ କ୍ଲିକ୍ କରିବେ। 3 ଡଟ୍ରେ କ୍ଲିକ୍ କରିବା ପରେ ସେଟିଂକି ଯିବେ ପ୍ରୋଫାଇଲ୍। ଦେନ୍ ପ୍ରୋଫାଇଲ୍ ଫ୍ରଣ୍ଟ ପ୍ରୋଫାଇଲ୍ରେ କ୍ଲିକ୍ କରିକି ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ଫଟୋଟା ଯେଉଁଠି ବି ଏକ୍ସପୋର୍ଟ ହେଇସାରିଲା ପରେ ଥିବ ତ ଫାର୍ଷ୍ଟ ରିସେଣ୍ଟରେ ଥିବ। ତ ଏଠି ଏମିତି କିଛି ସାଇଜ୍ ଛୋଟ ରଖିବେ। ତ ମୁଁ ଏଠି କିଛି ସାଇଜ୍ ଏମିତି ଛୋଟ କରି ରଖିଲି ଭଲସେ ଦେଖାହେଲା ଭଳିଆ। ଏମିତି କିଛି ରଖି ସାରିଲା ପରେ ଡନ୍ରେ କ୍ଲିକ୍ କରିନେବେ। ଦେନ୍ ରହିଯିବ, ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।